ଦେଖନ୍ତୁ ବାତ୍ୟାର ଆଗମନରେ ପୃଥିବୀ ଆଉ ଆକାଶର ଦୃଶ୍ୟ। ମୁଁ ଏବେ ନଦୀ ପାଖରେ ରହି ଭିଡ଼ିଓଟି କରୁଛି। ସମୟ ସନ୍ଧ୍ୟା 6টা। ବାତ୍ୟାର ଆଗମନରେ ମୁଁ ଏ ନଦୀ ପାଖରେ ଭିଡ଼ିଓ କରୁଛି। ଦେଖନ୍ତୁ ବାତ୍ୟା ଆସିବା ଆଗରୁ ଆକାଶର ଦୃଶ୍ୟଟା କେମିତି ଦେଖାଯାଏ। ଏହି ଦୃଶ୍ୟକୁ ଲକ୍ଷ୍ୟ କରି ସମସ୍ତେ ଜାଣିପାରନ୍ତି ଯେ ନିଶ୍ଚିନ୍ତ ବାତ୍ୟା ହେବ। ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଦେଖାଉଛି ଆକାଶର ଦୃଶ୍ୟ। ଦେଖନ୍ତୁ କେମିତି ଆକାଶର ଦୃଶ୍ୟ ଲୋକମାନଙ୍କୁ ଭୟଭୀତ କରାଉଛି। କାରଣ ପ୍ରତ୍ୟେକ ସମୟରେ ଆମେ ଦେଖିଛୁ, ଆକାଶକୁ ଲକ୍ଷ୍ୟ କରିଛୁ, ଯେତେବେଳେ ବାତ୍ୟା ଆସେ ଆକାଶର କଲର୍ ଠିକ୍ ଏମିତି ରହେ, ଭସା ଭସା ବାଦଲ। ଖାଲି ବାଦଲ ତ ନୁହେଁ, କଳା, ନାଲି, ନୀଳ, ହଳଦୀ ଏମିତି ବିଭିନ୍ନ ପ୍ରକାର କଲର୍ ଦେଖିବାକୁ ମିଳେ। ସେଇ କଲର୍ରେ ଆକାଶ ପାଣି ଦ୍ୱିଗୁଣିତ ଭୟଭୀତ ଦେଖାଯାଏ। ଦେଖନ୍ତୁ ନଦୀର ଜଳ କେମିତି ଦେଖାଯାଉଛି। ମୁଁ ଆପଣମାନଙ୍କୁ ଦେଖାଉଛି ନଦୀ ପାଖରେ ଏ ଭିଡ଼ିଓଟି କରୁଛି। ବାତ୍ୟାର ଆଗମନରେ ମୁଁ ଏ ନଦୀ ପାଖରେ ଆସି ଭିଡ଼ିଓଟି କରିଛି। ମୁଁ ଅନେକ ଥର ଭାବିଛି ଆଉ ଏବେ ଦେଖିଛି ଲୋକମାନଙ୍କ ପାଖରେ ଏହାକୁ ମୁଁ ସେୟାର କରିବି ବୋଲି। କିନ୍ତୁ ଦେଖନ୍ତୁ ଏ ବାତ୍ୟା ସମୟରେ କେମିତି ଆକାଶର ଦୃଶ୍ୟ ରହୁଛି। ଆଉ ଏବେ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଭୟଭୀତ କରାଉଛି। ଏ ଦେଖନ୍ତୁ ଖାଲି ଭୟଭୀତ ନୁହଁ, ଏବେ ଝିପି ଝିପି ବର୍ଷା ବି ଆରମ୍ଭ ହୋଇଯାଇଛି। ତା ସାଙ୍ଗରେ ପଶ୍ଚିମ ଆକାଶରେ ଆକାଶର ଦୃଶ୍ୟକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସେଇ ଦୃଶ୍ୟ ପ୍ରତିଫଳିତ ହୋଇଛି ନଦୀ ପାଣିରେ, ଜଙ୍ଗଲ ଉପରେ, ଆଉ ପୃଥିବୀ ଉପରେ। ଦେଖନ୍ତୁ କେମିତି ଦେଖାଯାଉଛି। ଯେତିକି ସୁନ୍ଦର ଲାଗୁଛି ସେତିକି ଭୟଭୀତ ବି ଲାଗୁଛି। ସମୁଦ୍ର ଯେଉଁ ଜୁଆର ଏବେ ନଦୀ ଭିତରକୁ ଆସୁଛି, ସେ ଜୁଆର ପ୍ରଭାବରେ ନଦୀର ଢେଉକୁ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ କେମିତି କ'ଣ ଆକାଶର କଲର୍ ଆପଣମାନେ ଦେଖିଥିବେ, କେବେ ଏମିତି କେବେ ଦେଖିଥିବେ ଆକାଶର କଲର୍। ମୁଁ ନିଶ୍ଚୟ ଆଶା କରୁଛି ଆପଣମାନେ ଏ ଭିଡ଼ିଓକୁ ଦେଖି କିଛି ଅନୁଭୂତି କରିପାରିବେ। ଏ ଭିଡ଼ିଓ ଦେଖାଇବାର କାରଣ ହେଉଛି ଯେତେବେଳେ ବାତ୍ୟା କଥା ଆପଣ ଶୁଣିବେ ଆକାଶକୁ ଲକ୍ଷ୍ୟ କରିବେ। ଯଦିଓ ଆକାଶ ଏହିଭଳି କଲର୍ ଧାରଣ କରିଥାଏ ତାହେଲେ ଜାଣିପାରିବେ ବାତ୍ୟା ସିଓର। ଏଇଟା ଆମ ଅନୁଭୂତିର କଥା। ଆମେ ବି ସମୁଦ୍ର ପାଖିଆ ଲୋକ, ଆମେ ଜାଣିଛୁ ଆକାଶକୁ ଲକ୍ଷ୍ୟ କରିଛୁ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଖରେ ଏ ଭିଡ଼ିଓଟି ସେୟାର କରୁଛି। ଆଉ ଯଦିଓ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। ଆପଣମାନେ ମୋତେ ବହୁ ମାତ୍ରାରେ ସାହାଯ୍ୟ କରନ୍ତୁ, ମୁଁ ନିଶ୍ଚୟ ଆପଣମାନଙ୍କୁ ଏମିତି ଭଲ ଭଲ ଭିଡ଼ିଓ ଦେଖାଇବି। ତାହେଲେ ଡେରି କାହିଁକି, ଆସନ୍ତୁ ଆମେ ସମସ୍ତେ ମିଶି ଏ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଜୟ ଜଗନ୍ନାଥ। ପୁଣି ମୁଁ ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ଦେଖା